ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପ୍ରିୟଙ୍କାସ୍ କିଚେନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଖାସି ମାଂସର ଝୋଳ। ମୁଁ ଏଠି 1.5 କିଲୋ ମାଂସ ନେଇଛି, ମୁଁ ତା'ର ତରକାରୀ ବନେଇବି। ଆସନ୍ତୁ, ଆମେ ଏବେ ତରକାରୀ ବନେଇବା। ଗୋଟେ କଢ଼େଇ ନେବା, କଢ଼େଇକୁ ଭଲସେ ଗରମ କରିବା। ସେଥିରେ ଆମେ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କଞ୍ଚା ଆଳୁ ପକାଇବା। ଆଳୁକୁ ଭଲସେ ଭାଜିବା। ଆଳୁରେ ଆମେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଦେଇକି ଭାଜିବା। ଆଳୁକୁ ଆମେ ଲାଲ ଲାଲ କରିକି ଭାଜିବା। ଦେଖନ୍ତୁ, ଏବେ ଆମର ଆଳୁ ହେଇଯିବ। ଦେଖନ୍ତୁ, ଆଳୁ ଆମର ହେଇଗଲା। ଏବେ ଆମେ ସବୁ ଆଳୁକୁ ଆମେ କଢ଼େଇରୁ କାଢ଼ିଦେବା। ଆଳୁ ଗୁଡ଼ିକ ଭଲ ଭାବରେ ଭାଜିବେ, କଞ୍ଚା ନ ଟିକେ ରହିଯାଏ। ସେଇ କଢ଼େଇରେ ଆମେ 2 ଚାମଚ ସୋରିଷ ତେଲ ନେବା, କିଛି ଚିନି, ଗୋଟେ ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ ଫୁଟେଇବା। ସେଥିରେ ତିନୋଟି କଟା ପିଆଜକୁ ଦେଇକି ଆମେ ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ଆମେ ଲାଲ ଲାଲ କରି ଭାଜିବା। ପିଆଜର ଯେମିତି କଞ୍ଚା ଅଂଶ ନ ରହେ, ସେମିତି ଭାଜିବା। ଏବେ ଆମେ ଗୋଟେ ମସଲା ତିଆରି କରିବା। କିଛି ଅଦା, କିଛି ରସୁଣ, ଗୋଟେ ପିଆଜକୁ ଆମେ ଭଲସେ ବାଟିଦେବା ଏବଂ ସେ ବଟାକୁ ଆମେ ଏବେ ମସଲାରେ ଦେଇକି ମସଲାକୁ ଭଲସେ ଆମେ ଭାଜିବା। ମସଲା ଭାଜିଲା ବେଳେ ଟିକେ ଜାଳକୁ ସ୍ଲୋ କରିଦେବେ। କିନ୍ତୁ ଆମର ଏବେ ମସଲା ଭଲ ଭାବରେ ଭଜା ହେଉଛି। କିନ୍ତୁ ଏବେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଅଳ୍ପ ପାଣି ଦେଇକି ଆମେ ମସଲାକୁ ଭଲସେ ଭାଜିବା। ମସଲାରେ ପାଣି ଦେଲେ ତଳୁ ଆଉ ଲାଗିବନି। ଏବେ ଆମେ କିଛି ଗୋଟା ଧନିଆ, କିଛି ଜିରା, କିଛି ଲଙ୍କାର ବଟାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ବାଟି ଦେଉଛି ଏବଂ ତାକୁ ଦେଉଛି। ଏବେ ତାକୁ ଭଲସେ ଆମେ ଭାଜି ନେବା। ମସଲା ଭଲସେ ଭାଜି ହେଇଗଲା ପରେ ଦୁଇଟି ଟମାଟୋ ବଟାକୁ ଆମେ ସେଥିରେ ଦେଇଦେବା ଏବଂ ମସଲାକୁ ଭଲ ଭାବରେ ଆମେ ଭାଜିବା। ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା। ଦେଇକି ଆମେ ତାକୁ ଘୋଡ଼େଇ ଦେବା 15 ମିନିଟ୍ ପାଇଁ। 15 ମିନିଟ୍ ଭିତରେ ଆମର ମସଲା ଭଲସେ ସିଝିଯିବ। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲା। ଏବେ ଆମର ମସଲା ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ରର ବଟାକୁ ଦେଇଦେବା। 1 ଚାମଚ ଗରମ ମସଲା ଦେଇଦେବା। ଦେଇକି ଆମେ ମସଲାକୁ ଆମେ ଭଲ ଭାବରେ ଆମେ ଭାଜିବା। ମସଲା ଭଲସେ ଭଜା ହେଇଗଲା ପରେ ଆମେ ସେଥିରେ ମାଂସ ଦେଇଦେବା। ମାଂସକୁ ମସଲା ସହିତ ଭଲ ଭାବରେ ଆମେ କଷିବା। କଷି ସାରିଲା ପରେ ଆମେ 15 ମିନିଟ୍ ତାକୁ ଘୋଡ଼େଇ ଦେବା। 15 ମିନିଟ୍ ପରେ ଆମେ ଦେଖିବା, ମାଂସ ଆମର ଅଳ୍ପ ପାଣି ଛାଡ଼ିଥିବ। କିନ୍ତୁ ଏବେ ଆମେ ଆହୁରି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇ ଦେବା। ଅଧଘଣ୍ଟା ପରେ ଆମର ଦେଖିବା, ମସଲା ସହିତ ମାଂସ ଆମର ଭଲ ଭାବରେ ଆମର କଷି ହେଇଯାଇଛି। ଏବେ ଆମେ ସେଥିରେ ଆମର ଭଜା ଆଳୁକୁ ଦେଇଦେବା। ଭଜା ଆଳୁ ଦେଇକି ଆମେ ତାକୁ ଭଲ ଭାବରେ କଷିବା। ତ ଆମର ଏବେ ଆଳୁ ସହିତ ମାଂସ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ତାକୁ ପ୍ରେସର କୁକରକୁ ଦେଇ କୁକରରେ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ତିନିଟା ସିଟି ଆମେ ଦେବା। ଦେଇକି ଆମେ ତରକାରୀ କରିବା। ଦେଖନ୍ତୁ, ଆମର ଏବେ ପ୍ରେସର କୁକରରେ ତରକାରୀ ହେଇଯାଇଛି। ମୁଁ ଏବେ ଖୋଲିକି ଦେଖାଉଛି। ଏବେ ଆମେ ସେଥିରେ 1 ଚାମଚ ଡାଲଚିନି, ଗୁଜୁରାତିର ଗୁଣ୍ଡକୁ ଦେବା। ଏବେ ଆମର ଖାଇବା ପାଇଁ ତରକାରୀ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ।